ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ମଦ ଥରେ ମାତ୍ର ପିଇଲେ କ'ଣ ହେବ? ଏହା ମୁଁ ମନ ଇଚ୍ଛା କହୁନାହିଁ, ଯାହା ରିସର୍ଚ୍ଚ ହୋଇଛି ତାହା କହିବି। ଆପଣ ଯେବେ କୌଣସି ପାର୍ଟିକୁ ଯାଇଥାନ୍ତି, ସେଇଟା ସାଙ୍ଗମାନେ କହନ୍ତି, "ଗୋଟେ ପ୍ୟାକ୍ ମାରିଦେ ନା, କ'ଣ ହେବ? କିଛି ହେବନି।" ଆମେ ଡେଲି କ'ଣ ମଦ ପିଉଛେ କି? ସେମାନଙ୍କୁ ଆଜି ମୁଁ ଖୋଲିକି କହିବି ରିସର୍ଚ୍ଚରୁ କ'ଣ ସବୁ ଜଣାପଡ଼ିଛି, ଥରେ ମାତ୍ର ମଦ ପିଇଲେ କ'ଣ ସବୁ ହୁଏ। ଚାଲନ୍ତୁ ଜାଣିବା। ଆମେ ପ୍ରଥମେ ଜାଣିବା ଆଲକୋହଲ ବା ମଦ କ'ଣ ଅଟେ। ମଦ ଏକ ରାସାୟନିକ ଉପାଦାନ, ଯାହା ପ୍ରାକୃତିକ ଭାବେ ଫର୍ମେସନ ପ୍ରକ୍ରିୟା ମାଧ୍ୟମ ଦ୍ୱାରା ହୋଇଥାଏ। ସାଧାରଣତଃ ମଦରେ ମୁଖ୍ୟ ଅଂଶ ହେଉଛି ଇଥାନଏଲ। ଆପଣ କେବେ ଦେଖିଛନ୍ତି କି ଘାସ ମରା ଔଷଧ? ଘାସ ଔଷଧକୁ ଆମେ ଘାସରେ ପକାଇଲା ପରେ ଏହା ପ୍ରଥମ ଦିନ ତ କିଛି ହୋଇନଥାଏ, କିନ୍ତୁ ତାପର ଦିନ ଘାସ ସବୁ ଝାଉଁ ଯାଇଥାଏ। ସେହିପରି ଆପଣ ଇଥାନଲ ଥରେ ପିଇଲା ପରେ ଇଥାନଲ ବା ମଦ ମସ୍ତିଷ୍କ ନ୍ୟୁରୋ ଗୁଡ଼ିକୁ ପ୍ରଭାବିତ କରେ। ଆପଣ କିଛି ସମୟ ତ ଖୁସି, ସୁସ୍ଥ, ଆତ୍ମବିଶ୍ୱାସ ଅନୁଭବ କରିବେ, କିନ୍ତୁ କିଛି ଘଣ୍ଟା ପରେ ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ିଥାଏ। ମସ୍ତିଷ୍କ ସାଧାରଣ କାର୍ଯ୍ୟ ନିର୍ବାହିତ କରିପାରେ ନାହିଁ। ମସ୍ତିଷ୍କ ସଂକୁଚିତ ହୋଇଥାଏ ଓ ଆପଣ ବିଚଳିତ ହୋଇଥାନ୍ତି। କ'ଣ ଆପଣ ଜାଣିଛନ୍ତି, ଆପଣ ଶରୀରରେ ବି ଆଲକୋହଲ ପ୍ରସ୍ତୁତ ହୁଏ? ଏହା ଲିଭର ଦ୍ୱାରା ପ୍ରସ୍ତୁତ ହୁଏ। କିନ୍ତୁ ଏହି ଆଲକୋହଲ ଯଦି ଆପଣ ବାହାରୁ ଗ୍ରହଣ କରନ୍ତି, ତେବେ ଏହା ଲିଭର ଉପରେ କୁପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ସିରୋସିସ୍, ଫ୍ୟାଟି ଲିଭର ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇଥାଏ। ଥରେ ମଧ୍ୟ ମଦ ପିଇଲେ ଆପଣଙ୍କୁ heart attack, blood pressure, diabetes, cancer, immune system weak ହେବା, ଏସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆପଣ ମଦର ଆଡିକ୍ଟେଡ୍ କେମିତି ହୋଇଥାନ୍ତି? ଆମେ ଯାହା ବାହାଘର ଭୋଜିରେ ଯାଇଥାଉ, ସାଙ୍ଗମାନେ କହନ୍ତି, "ଗୋଟେ ପ୍ୟାକ୍ ମାରିଦେ ନା, କ'ଣ ହେବ? କିଛି ହେବ ନାହିଁ।" କିନ୍ତୁ ଆପଣ ଗୋଟେ ପ୍ୟାକ୍ ମାରୁ ମାରୁ କେତେବେଳେ 10 ପ୍ୟାକ୍ ମାରି ଦେଇଥାନ୍ତି, ଆପଣ ଜାଣିପାରନ୍ତି ନାହାନ୍ତି। କାରଣ ମଦ ପିଇବାକୁ ବହୁତ ଭଲ ଲାଗେ। ଫଳରେ ଆପଣ ମଦର ଆଡିକ୍ଟେଡ୍ ହୋଇଯାଇଥାନ୍ତି, ଯାହାଦ୍ୱାରା ମେଣ୍ଟାଲ ହେଲ୍ଥ ଇସ୍ୟୁ ଯଥା ଏନଜାଇଟି, ଡିପ୍ରେସନ୍ ଦେଖିବାକୁ ମିଳିଥାଏ। ଆପଣ ମଦ ପିଇବା ଦ୍ୱାରା ଆପଣଙ୍କୁ ତ ଟିକେ ଖୁସି ମିଳିଯାଏ, କିନ୍ତୁ ଆପଣଙ୍କ ପରିବାର ଓ ସମାଜ ଉପରେ କୁପ୍ରଭାବ ପଡ଼ିଥାଏ। ଆପଣ ମଦ ପିଇବା ଦ୍ୱାରା ଆପଣଙ୍କ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ ମନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଆଉ ସମାଜରେ ଆପଣଙ୍କୁ ଖରାପ ନଜର ଦେଖିଥାନ୍ତି। ଆଉ ଛୋଟ ପିଲାମାନେ ଆପଣଙ୍କଠୁ ଖରାପ ଶିକ୍ଷା ଶିଖିଥାନ୍ତି। ମଦ ଛାଡ଼ିବେ କେମିତି? ଆଜି ଆପଣଙ୍କୁ କହିବି ଆପଣମାନେ ମଦର ଅଭ୍ୟାସ କେମିତି ଛାଡ଼ିବେ। ମଦ ଛାଡ଼ିବା କିଛି ବଡ଼ କଥା ନୁହେଁ। ଆପଣ ଗୋଟିଏ ଉଦାହରଣ ଦେଇ କହୁଛି। ଜଣେ ଲୋକ ପାଖରେ ବହୁତ ପଇସା ଥିଲା। ସେ ସକାଳୁ ଉଠିଲେ ମାନେ ମଦରେ ମୁହଁ ଧୋଉଥିଲା। ଆସ୍ତେ ଆସ୍ତେ ଏତେ ମଦ ପିଇଲା ଯେ ତା ପାଖରେ ଆଉ କିଛି ରହିଲା ନାହିଁ। ତା ପୁଅ, ଝିଅ, ସ୍ତ୍ରୀ ତାକୁ କେହି ପଚାରିଲେ ନାହିଁ। ଯେଉଁ ସାଙ୍ଗ ପାଖରେ ସେ ମଦ ପିଉଥିଲା, ଆଜି ସେମାନେ ତାଠାରୁ ଦୂରେଇ ରହୁଛନ୍ତି। ତା ପର ଦିନଠାରୁ ସେ ମଦ ପିଇବା ଛାଡ଼ି ଦେଇଛି ଆଉ ଲୋକମାନଙ୍କୁ କହୁଛି, "ଭାଇମାନେ, ମଦ ପିଅ ନାହିଁ ରେ। ମଦ ପିଇକି ମୁଁ ଯେଉଁ କିଛି ହରେଇଛି, ତା ତମେମାନେ ହରାଅ ନାହିଁ ରେ। ଯଦି ଏ ଲୋକ ମଦ ପିଇବା ଛାଡ଼ି ଦେଇପାରେ, ତାହେଲେ ତମେ କାହିଁ ଛାଡ଼ି ପାରିବ ନାହିଁ?" ଆଉ ଯେଉଁ ସାଙ୍ଗମାନେ ଆପଣ କହୁଛନ୍ତି, "ଆସୁନୁ ଗୋଟେ ପ୍ୟାକ୍ ମାରିଦେବା", ତାକୁ ମନା କରନ୍ତୁ। ଆପଣ ଭଲ ସଙ୍ଗତରେ ରୁହନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେପରି ସେମାନେ ଆଉ ମଦ ପିଇବେ ନାହିଁ।